जय जगन्नाथ रोकठोक आपको स्वागत करिए दुर्योधन किए दुशासन आउ का अंध हो धूतराष्ट्र ए प्रसंग को लेकिन ए उपाख्यान को लेकिन आज राज्य राजनीति सरगरम हो शासक दल को घेरी विरोधी आउ ए दुर्योधन दुशासन आउ धूतराष्ट्र प्रसंग में निरे घी ढाई पीड़ित फैमिली जो मैंने यापाई लड़े कर जदि आम देखा तो परिकेस बड़ प्रश्न जे किए ए दुर्योधन किए दुशासन आउ किए धूतराष्ट्र परिकेस मंत्री अरुण साहू को ना आसुची जो कथा परीरमा अभियोग आणुंजे दुशासन साजिंट मंत्री अरुण साहू ये अभियोग परीमा सौदामिनी साहू को जदि आम देखा एसीएफ सौम्य रंजन महापात्र केस से ना आसुची विक्रम केशरी आरुखों एवं सौम्य रंजन महापात्र बापा अभियोग करे कौरव वंश ध्वंस पाइब जदि आम देखा महांगा डबल मर्डर केस से किए साजिंट दुर्योधन मंत्री प्रताप जेना ये अभियोग कूलमणि बराड़ परिवार लोके अभियोग आणुंट देखु एम सबू दुशासन दुर्योधन ये अभियोग एम आणुंट जो मैंने पीड़ित जो मान पर लोके हत्यार शिकार होती से परी हूँ महांगा हो एसीएफ सौम्य हूँ उल्लास जेना हूँ से अभियोग आनी समित राउतराय घंट घोड़ सुरक्षा दौरान जेहेतु सरकार चुप सरकार को आखिरे अंध पुटुरी मराई से धूतराष्ट्र सुरक्षा दौरान सरकार सुरक्षा दौरान दुशासन दुर्योधन साजिकी अपराध घटे ये सांघातिक अभियोग आसूँ डिबेट करवा जो टॉपिक रही दुर्योधन और दुशासन एवं जो मैंने मो सहित रे सहित परिचय करदे मो सहित रे सौम्य बापा सेमुलियारु चित्त अभिराम महापात्र मो सहित रे सौदामिनी मैडम परीरमा नायगढ़ मो सहित रे गोविंद कुंभार विधवा पत्नी रुबि कुंभार बरगढ़ आम सहित रे बीजेपी विधायक चित्त नावरी नायक डिबेट आरंभ करने चाहे अभिराम महापात्र श्रीक्त अभिराम महापात्र ये जो कथा आसूँ प्रकृत ये धूतराष्ट्र किए आपको लगुच कि धूतराष्ट्र अच्छा आ दुर्योधन भी अच्छा दुशासन भी अच्छा एसीएफ सौम्य रंजन के मृत्यु घटन श्रीक्त महापात्र श्रीक्त महापात्र आप मत शुणी पार्टी जोगाजोग हो पार नहीं परीर माँ को रिएक्शन हाँपाई चाहिए सौदामिनी मैडम आम विभिन्न समय डिबेट भी करे आपको लगुच धूतराष्ट्र अच्छा एटी दुर्योधन भी अच्छा एटी दुशासन भी अच्छा परी केस आपटा को अनुभव कर सौदामिनी मैडम आज्ञा आज्ञा संपूर्ण भाव अनुभव करें अंध धूतराष्ट्र शासन चलती प्रशासन तो पूरा अंध कि बुझुनि सब देखिक भी जानिक भी किसी नजाना लाखे रोच नवीन सरकार ए कि बुझना किसी जानवा ना सी पूरा धूतराष्ट्र पलटी जाइंस नेता मंत्री से कमी कौ हिसाब से घोड़े से खाली यही चेष्टा प्रचेषा जारी रखिंट प्रकृत आसामी किसी धरने चाहूना आज्ञा सतर मस है षोह सतर मस है आज जाए बस आम झील को न्याय पाइबापी आज जाए आम चाहिए रही कमी आम झील को न्याय मिल कमी दोषी मानक सजा हे जिते प्राणपण आम चेषा कर किंतु से केसटा को घंट घोड़े दौरान केसटा को पूरा घोड़े दौरान दोषी मान घंट घोड़े दौरान प्रकृत आसामी के धरिया बदल से कमी दोषी मान घोड़े से चेष्टा जारी रखिशन दुशासन आज्ञा दुशासन साजिंट मंत्री अरुण साहू आज्ञा से संपूर्ण भाव गोटे मान मो छुआ को मारे पूरा प्लान से संपूर्ण भाव जड़ित से लोक मान लगे पिला को हत्या कर अंगदश कर आज जाए केसटा को से घंट घोड़े रखिं कथा काले पद को बाहरी पड़ो से आम सुप्रीमकोर्ट को जाइलु कि सीबीआई तदंत हो सुप्रीमकोर्ट टाणी आने हाइकोर्ट को कि आम दोषी धरचु किसी कौ दोषी धरवे ना कि ना प्रकृत आसने की धरवे ना खाली गोटे चुछा गोटे नाटक तामसा चलाउंसा चल दुशासन साजिंट मंत्री अरुण साहू ये सांघातिक अभियोग आणुंट सौदामिनी साहू जे कि होती पीड़िता और जी तक पांच वर्ष झील को हरई तो अभिराम महापात्र आपंक रिएक्शन नवाचा चाहिए ये धूतराष्ट्र किए आप अनुभव करपक्शन शुणुली आप अभिशाप भी दौरान ये धूतराष्ट्र किए आप सहित तो कौन घटी श्रीक्त अभिराम महापात्र
ଦେଖନ୍ତୁ, ମୁଁ ଅଭିରାମ ମହାପାତ୍ର, ସୌମ୍ୟ ରଞ୍ଜନ ମହାପାତ୍ର ଏସିଓ ପାରଳାଖେମୁଣ୍ଡରେ ଥିଲେ, ଆଜିକି 5 ମାସ 24 ଦିନ ହେଲା ମୃତ୍ୟୁବରଣ କଲେଣି। ଏ ସରକାର ବାରମ୍ବାର ଦାବି କଲୁ, ମନ୍ତ୍ରୀକି ଦାବି କଲୁ, ଏବଂ ପୋଲିସ ଯୋଉ ପାରଳାଖେମୁଣ୍ଡି ଆଇଆଇସି 302/120 ବିଦ୍ୟାଭାରତୀ ମନ୍ମଥ କୁମାର ସଂଗ୍ରାମ ବେହେରା ଭାଳା, ଏମାନଙ୍କୁ ପୋଲିସ ଡାକିଲାନି ବି କଲାନି। ଗୋଟେ 6 ଫୁଟ ପୋଲିସ ଯୋଉ ଚାର୍ଜସିଟ କ୍ରାଇମ ବ୍ରାଞ୍ଚ ଦେଲା, ସେଇ 6 ଫୁଟ ଘରେ ଆଉ ଜଣେ ପୋଡି ହେଇଗଲା, ଆଉ ତାର କିଛି ଆସବାସ ପଡ଼ିଲାନି, କିଛି ପ୍ରମାଣ ନାହିଁ ସେ ଘରେ। ତାକୁ ଅଲଗା ଆଡ଼େ ମାରିକି ଏଠି ଶୋ କରିଛନ୍ତି, ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ଏପଟପଟ ହେଇଛି, ସେ ପୋଷ୍ଟମର୍ଟମ ରିପୋର୍ଟ ଠିକ ହେଇନି। ପୋଲିସ କ୍ରାଇମ ବ୍ରାଞ୍ଚ ପୁରା ଏ ଘଟଣାକୁ ଧଳା ହାତୀକି ବଞ୍ଚିବା ପାଇଁ ପୁରା ଲାଗି ପଡ଼ିଛନ୍ତି। ତେଣୁ ଆମେ ହାଇକୋର୍ଟରେ ସିବିଆଇ ଇନକ୍ୱାରି ପାଇଁ କରିଛୁ, ଯଦି ସିବିଆଇ ଇନକ୍ୱାରି ହୁଏ ଆମେ ନ୍ୟାୟ ପାଇବୁ। ଚିତ୍ତ ମହାପାତ୍ର, ଆପଣଙ୍କ କ୍ଷୋଭ ମୁଁ ଦେଖୁଥିଲି, ଆପଣ ଅଭିଶାପ ଦେଉଥିଲେ କାହାକୁ କାହିଁକି? ଆଜ୍ଞା, ମୁଁ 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 ଯେହେତୁ 5 ମାସ ହେଲା ମୋର 32 ବର୍ଷର ପୁଅ, ବାପ କେତେ କଷ୍ଟ କରିକି ତା ପୁଅକୁ ଓଏଫ୍ଏସ୍ କରିଛି, ଜଣେ କ୍ଲାସ 1 ଅଫିସର ମରିଗଲା, ସେ ଜଙ୍ଗଲ ବିଭାଗ ପୋଲିସ କି ନବୀନ ପଟ୍ଟନାୟକ କି କେହି ଆମକୁ ଆଜି ପର୍ଯ୍ୟନ୍ତ ଟିକେ ସମବେଦନା କି ଜଣେଇଲେନି କି ଟଙ୍କାଟୁ ପଇସା ଦେଲେନି। ତେଣୁ ଏଠୁ ଆମେ ଅନୁମାନ କରିବୁ, ଜଣେ କ୍ଲାସ 1 ଅଫିସର ମରିଯାଉଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନଗୁଛୁ, ସାଧାରଣ ଲୋକ କଥା ଇଏ କ'ଣ ପୁଛିବ? ବିଧାନସଭାକୁ ଆସୁନି, ବିଧାନସଭା ବିରୋଧୀ ଦଳଙ୍କୁ ଆମେ ଦାବି କରୁଥିଲୁ ଯେ ଆମ କଥା ପକେଇବା ପାଇଁ। ଏ ସରକାର ତ ବିଧାନସଭା ଚଲେଇ ଦେଉନି, ଅଗ୍ର ନାଟ ହଉଛି ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ, ଇଏ ତାର ହଉଛନ୍ତି ସୈନ୍ୟ ଯୋଉ କୌରବ, ଇଏ କୌରବର ହଉଛି ଧୃତରାଷ୍ଟ୍ର ହଉଛି ନବୀନ ପଟ୍ଟନାୟକ, ଇଏ ଯୋଉ ଆମର ଦୁର୍ଯ୍ୟୋଧନ ହଉଛି ବିକ୍ରମ କେଶରୀ ଆଗ, ଦୁଶାସନ ହଉଛି ସଂଗ୍ରାମ କେଶରୀ ବେହେରା, ଏଇମାନଙ୍କ ଦୋଷରୁ ଆମ ପୁଅକୁ ନ୍ୟାୟ ମିଳୁ। ଓକେ, ଇଏ କୌରବ ସରକାର, ମୁଁ ଆସିବି। ରୁବି କୁମ୍ଭାର ଆମ ସହିତ ଯୋଡ଼ି ହେଇଛନ୍ତି। ରୁବି, ଆପଣଙ୍କୁ ବି ନ୍ୟାୟ ମିଳିନି, ଆଜି ଆପଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି, ଏଠି ସବୁ ଅନ୍ଧ ସମସ୍ତେ, ଏଠି ନ୍ୟାୟ ମିଳୁନି ଆପଣଙ୍କୁ, ଜାଣି ଶୁଣିକି ଯେହେତୁ ପୁଲିସ ଅଛି ଚାପି ଦିଆଯାଉଛି, ଏଠି ଦୁର୍ଯ୍ୟୋଧନ ଦୁଶାସନ ମାନେ ସେ ପୁଲିସ ବର୍ଦ୍ଧିରେ ଅଛନ୍ତି। ନମସ୍କାର, ଆମର କଥା ଆଜ 2 ମାସ 2.5 ମାସ ହେଇଗଲାନ, ଆଜ ତକ ଆମର କଥା କେସ୍ ଶୁଣବାର ନେତେ ଲାଗି ଆମେ ସବୁ ଜାଗା ଯାଇକରି ଦରାସ୍ତ ହେଇକରି ଆଜି ଆମେ ହାଇକୋର୍ଟକେ ଯାଇକରି ଆମର କେସ୍ ଆଜି ଆମର କେସ୍ ଫାଇଲ୍ ହେଇଛେ। ଆଉ ଆମର ନବୀନ ପଟ୍ଟନାୟକ ଯେହେତୁ ସେମାନେ ତ ଆଁ ଥେଇକରି ବି ସେମାନେ ନାଇଁ ଦେଖବାର, ଆର୍ କାନ୍ ଥେଇକରି ବି ନାଇଁ ଶୁଣବାର ଆମର କଥାକେ, ଆଜି ଆମେ ତାଙ୍କୁ ତାପ୍ନେ ଆମର ବିଜେପୁର ଆସିକରି ବଡ଼ଗଡ଼ ବି ଅନୁରୋଧ କରିଥିଲି ତାକୁ କି ମୋର କଥା ଟିକେ ଶୁଣୁ, ମୋତେ ଟିକେ ଗୋଟେ ଆମେ କେନ୍ତା କରି କେନ୍ତା ଆମେ ଦଲିତ ପରିବାର ଚଲଉଛୁ ସେଟା ଟିକେ ଭାବୁନ୍ ବୋଲିକରି ମୁଇଁ ତାଙ୍କୁ ଅନୁରୋଧ ବି କରିଥିଲି, ରିକ୍ୱେଷ୍ଟ କରିଥିଲି, ସେମାନେ ସେ ଜିନିଷଟା ବି ନାଇଁ ଦେଖିଲେ। ସେମାନେ ଜାଣି ଶୁଣିକରି ସମସ୍ତେ ଢାପି ଚାପି ଦେବାର ଚେଷ୍ଟା କରୁଛନ୍, ଏମାନେ ସମସ୍ତେ ସବୁ ଅନ୍ୟାୟରେ ରାସ୍ତାରେ ଯାଉଛନ୍, ଆର୍ କିଛି କିହେ କରବାର ଚେଷ୍ଟା କରବାନି, ସମସ୍ତେ ଖାଲି ପଇସାର ଲାଲଚ ଦେଖଉଛନ୍, ଆର୍ ସମସ୍ତେ ଖାଲି ଢାପି ଦେବାର ଚେଷ୍ଟା କରୁଛନ୍। ରୁବି ମୌଣି, ଏ ପୁଲିସ ବର୍ଦ୍ଧିରେ ଦୁର୍ଯ୍ୟୋଧନ ଆଉ ଦୁଶାସନ ଅଛନ୍ତି, ଯେଉଁମାନେ ଆସିକି ପିଟି ପିଟି ନେଇଗଲେ ଏବଂ ଗୋବିନ୍ଦଙ୍କୁ ହତ୍ୟା କଲେ। ପୀତାମ୍ବର ବେହେରା, ମଙ୍ଗଲ ଖ୍ରୀଷ୍କୋ, ବଳିଆର ସିଂ, ଏମାନେ ତିନିଟା ସବୁ ସବୁ ଶତ୍ରୁ ହେଇ ସାଜିଛନ୍। ଓକେ, ସବୁଠୁ ବଡ଼ କଥା ଯେ ପୀତାମ୍ବର ନାଁରେ ଆଗରୁ ବି ହତ୍ୟା ଅଭିଯୋଗ ଅଛି, ପୀତାମ୍ବର ବେହେରାଙ୍କ ନାଁରେ। ସିକ୍ତ ନାଉରୀ ନାୟକ, ଆପଣ ଶୁଣିଥିଲେ ଏମାନେ ସବୁ ପୀଡ଼ିତ ପରିବାର, ଏମାନେ କହୁଛନ୍ତି ଏ ସରକାର ଧୃତରାଷ୍ଟ୍ର ସରକାର କିଛି ଦେଖୁନାହାନ୍ତି, ଏବଂ ଏ ମନ୍ତ୍ରୀମାନେ ଯେଉଁମାନେ ସୁରକ୍ଷା ଦେଉଛନ୍ତି ସେମାନେ ସବୁ ଦୁର୍ଯ୍ୟୋଧନ ଆଉ ଦୁଶାସନ ସାଜିଛନ୍ତି। ସିକ୍ତ ନାଉରୀ ନାୟକ, ଏଠି ନିଶ୍ଚିତ ଭାବରେ ମହାପାତ୍ର ବାବୁଙ୍କର, ପରୀଙ୍କର ମା ଏବଂ ରୁବି ଭଉଣୀର କଥା ଶୁଣିଲା ବେଳେ ଛାତି ଥରି ଯାଉଛି। ଆଜି ସେମାନେ ନ୍ୟାୟ ମାଗୁଛନ୍ତି, ତାଙ୍କର ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗକୁ, ଅଭିଯୁକ୍ତକୁ ଧରିବାର ଦାୟିତ୍ୱ ଯାହାର ପୋଲିସର, ସେ ପୋଲିସ ଆଜି ପ୍ରମାଣ ନଷ୍ଟ କରୁଛି। ଇଏ ସବୁ ଏ ଯେଉଁ ଧୃତରାଷ୍ଟ୍ର ବୋଲି କହୁଛି, ଧୃତରାଷ୍ଟ୍ର ଭଳିଆ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଛନ୍ତି, ଆଉ ରୁବି ଭଉଣୀ କହୁଥିଲେ ଯେ ମହାଭାରତର ଧୃତରାଷ୍ଟ୍ର ତ ଦେଖିପାରୁଥିଲେ, ଅନ୍ଧ ଥିଲେ, କିନ୍ତୁ ବର୍ତ୍ତମାନର ଯେଉଁ ଆମେ ଯାହାକୁ ଧୃତରାଷ୍ଟ୍ର ବୋଲି କହୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଦେଖିପାରୁଛନ୍ତି, କହିପାରୁନାହାନ୍ତି ବା ରେକର୍ଡ଼ ବଜାଉଛନ୍ତି, କିନ୍ତୁ ଦେଖିପାରୁଛନ୍ତି। ଦୁର୍ଭାଗ୍ୟର କଥା, ଆଜି ଏତେ ଏତେ ଘଟଣା ଘଟିଗଲା ପରେ ବି ସେମାନେ ତାହେଲେ ତାଙ୍କୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ପ୍ରମାଣ ନଷ୍ଟ କରୁଛନ୍ତି, ପୋଲିସକୁ ତାକୁ ବ୍ୟବହାର କରୁଛନ୍ତି ଏ ମନ୍ତ୍ରୀମାନଙ୍କ ସୁରକ୍ଷା। ଯେଉଁ ଧୃତରାଷ୍ଟ୍ର ବୋଲୁଛନ୍ତି ତାଙ୍କ ପୁଅ ଲୋଭୁଛନ୍ତି, ଧୃତରାଷ୍ଟ୍ର ଯେମିତି ତାଙ୍କର ପୁଅମାନଙ୍କର ଲୋଭରେ ସବୁ ପ୍ରକାର ଅନ୍ୟାୟ କରି ଚାଲିଥିଲେ, ଅତ୍ୟାଚାର କରି ଚାଲିଥିଲେ, ଏଠି ସେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଦୁଶାସନ ଦୁର୍ଯ୍ୟୋଧନ ଯେଉଁ ପୁଅମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ
ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କୁ ରକ୍ଷା କରିବା ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ପୋଲିସକୁ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ଚୁପଚାପ ବସି ରହିଛନ୍ତି। ଯଦି ଦେଖିବା ଯେ ମମିତାଙ୍କ କେସ୍ରେ ଯେଉଁ ସେକ୍ସ ସ୍କାଣ୍ଡାଲର ଅଭିଯୋଗ ଆସୁଛି ସେ ଦିଗରେ ତଦନ୍ତ କରୁନି, ଏବଂ ସେକ୍ସ ସ୍କାଣ୍ଡାଲର ଅଭିଯୋଗ ଆଣିଥିଲେ ମମିତାଙ୍କ ବାପା। ଯଦି ମହାଙ୍ଗା କଥା କହିବା ତାହେଲେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଦଫା 302 ଲାଗିଛି, ଚାର୍ଜସିଟ୍ରୁ ପୁଲିସ କାଟି ଦେଇଥିଲା, କୋର୍ଟ କହିଲେ ଆଉ ଥରେ ପୁନଃ ତଦନ୍ତ କର। ତା ବାଦେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ପାଖରେ ବସାଉଛନ୍ତି ଏବଂ ଏତେ ପ୍ରତିବାଦ ନିଆଁ ଜଳୁଛି, କିନ୍ତୁ ସରକାରୀ ଦଳର ନୋ ରିଆକ୍ସନ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର ବି କରାଯାଉନି। ସୁକ୍ତ ନାରୀ ନାୟକ, ଆଜି ସରକାରୀ ଦଳର ମୁଖ୍ୟ ସଚେତକ ଗୋଟେ ଶୁଣୁଥିଲେ, ଗୋଟେ ତାଙ୍କର ବିବୃତ୍ତି ଦେଉଥିଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ କେଉଁଠି କେସ୍ ହେଇଛି, କିଏ ଏଫଆଇଆର ଦେଇଛି, ଏ କଥା କହୁଥିଲେ, ଗୋଟେ ବିବୃତ୍ତି ଦେଉଥିଲେ। ତାହେଲେ ଯଦି ଏଇଟା କହୁଛନ୍ତି ପ୍ରତାପ ଜେନା ନାଁରେ ଏଫଆଇଆର ହେଇକିରି 13 ନମ୍ବରରେ ତାଙ୍କର ତାଲିକାରେ ଅଛି, ଏବଂ ଯେଉଁଥିରେ କି ମାଜିଷ୍ଟ୍ରେଟ ଅଲରେଡ଼ି ତାଙ୍କୁ ଦେଲେଣି ଯେ କାହିଁକି ତାର ଜେରା କରାଗଲାନି, ତାର ବି ନକଲା ପରେ ତାପରେ ପୁନର୍ବାର ମାଜିଷ୍ଟ୍ରେଟ ତା ପୋଲିସକୁ ନୋଟିସ ଦେଇସାରିଲେଣି, କ'ଣ ତାହା ଜଣାପଡ଼ୁନି, ତାଙ୍କୁ ଦିଶୁନାହାନ୍ତି, ତାଙ୍କୁ ଜାଣିପାରୁନାହାନ୍ତି। ଗୋଟେ କେସ୍ରେ ଏଫଆଇଆର ହେଇନି ତା ଦିବ୍ୟଶଙ୍କର ମିଶ୍ର ନାଁରେ ବୋଲି ଆଜି କହିଦେଉଛନ୍ତି, କିନ୍ତୁ ପ୍ରତାପ ଜେନାଙ୍କ ନାଁରେ କ'ଣ ହେଇଛି? ପ୍ରତାପ ଜେନାଙ୍କର ତ ପୁରାପୁରି ତାଙ୍କର ଏଫଆଇଆର ନାଁ ରହିଛି ଏବଂ ଏଫଆଇଆର କପିରେ ନାଁ ରହିଛି, ଏବଂ ମାଜିଷ୍ଟ୍ରେଟ ନିଜେ ତାଙ୍କୁ ନୋଟିସ କରିଲେ ପୋଲିସକୁ ଯେ ତୁମେ କାହିଁକି ତାକୁ ଜେରା କରିନ, ଜେରା କରି ତାଙ୍କର ତଦନ୍ତ ଭିତରକୁ ନ ଆଣିଲ ବୋଲି। ତେଣୁ ଇଏ ସବୁ ଡ୍ରାମା କରୁଛନ୍ତି, ଆଜି ବିଧାନସଭାକୁ ବି ଚଳେଇ ଦେଉନାହାନ୍ତି। ଏ ସମସ୍ତ କଥା ଆସିବ, ସମସ୍ତ କଥା ଉଠିବ, ଯେଉଁ ମମିତା ମେହେରଙ୍କ କଥାରେ ଏମାନେ କହୁଛନ୍ତି ଗୋଟେ କଥାରେ କମ୍ସେ ଚାଲିଯାଉ, ବାକି ସବୁ କଥା ନ ଆସୁ, କାରଣ ଯଦି ବିଧାନସଭା ଚାଲିବ ତାହେଲେ ବାକି ସମସ୍ତ କଥା ଆସିବ, ଆମର ମହାଙ୍ଗା କଥା ଆସିବ, ପରୀ କଥା ଆସିବ, ଆମର ଏସ୍ଏମ୍ଙ୍କ କଥା ଆସିବ, ଏବଂ ଗୋବିନ୍ଦ କୁମାରଙ୍କ କଥା ଆସିବ, ଏ ସମସ୍ତ କଥା ଆସିବ। ତେଣୁ ଗୋଟେ କେସ୍ରେ ଗୋଟେ କଥା ଯେଉଁ ଚାଲିଛି ସେଥିରେ ଆମେ ଅଡ଼ି ବସିବା, ଏବଂ ପୁରାପୁରି ଡ୍ରାମା କରୁଛନ୍ତି କିଭଳି ଭାବରେ ବିଧାନସଭାକୁ ଡ୍ରାମା କରୁଛନ୍ତି। ଏବଂ ଯେଉଁ କଥା ଆସୁଛି ଯେ ଦୁଃଶାସନ ଦୁର୍ଯ୍ୟୋଧନ ମାନେ କିଏ, DSD ଦଙ୍ଗା ଅଭିଯୁକ୍ତ, ହତ୍ୟା ଅଭିଯୁକ୍ତ, ଦୁର୍ନୀତି ଅଭିଯୁକ୍ତ, ଏ ବଦନାମ ମନ୍ତ୍ରୀଙ୍କୁ ନେଇକି ସରକାର ଚାଲୁଛନ୍ତି, ଏବଂ ଯେଉଁ ଅଭିଯୋଗ ପୀଡ଼ିତମାନେ ଆଣୁଛନ୍ତି ଯେ ସୁରକ୍ଷା ଦେଉଛନ୍ତି ଏ ଦୁଃଶାସନ ଦୁର୍ଯ୍ୟୋଧନ ମାନେ, ଆଉ ସରକାର ଏଠି ଧୂତରାଷ୍ଟ୍ର ସାଜିଛନ୍ତି, ଅନ୍ଧ ଫୁଟୁଳି ହେଇକି ଆକ୍ସନ ନେଉନାହାନ୍ତି। ସମୟ ହେଇଛି ରୋକଠୋକରେ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ପୁଣି ପ୍ରତିକ୍ରିୟା ନେବା ଏବଂ ରିଆକ୍ସନ ନେବା ଆଗକୁ ବଢ଼ିବା ଡିବେଟ୍କୁ। ଛୋଟ ବ୍ରେକ୍ର ବ୍ରେକ୍ ପରେ ସ୍ୱାଗତ। ଯେଉଁ ଟପିକ୍ ଅଛି ରୋକଠୋକରେ ଦୁର୍ଯ୍ୟୋଧନ ଦୁଃଶାସନ, ଆମ ସହିତ ପରୀର ମା ଅଛନ୍ତି ଯିଏ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି, ଏବଂ ପରୀର ବାପା ମା ବିଭିନ୍ନ ନିର୍ଯାତନାକୁ ସାମ୍ନା କରିଛନ୍ତି ଏବଂ ପୁଲିସର ଆଟ୍ରୋସିଟିକୁ ସେମାନେ ଫେସ୍ କରିଛନ୍ତି। ସୌଦାମିନୀ ମ୍ୟାଡ଼ାମ, ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ଅସତ୍ୟ ଉପରେ ସତ୍ୟର ନିହାତି ବିଜୟ ହେବ, ଏବଂ ଏ ଯେଉଁ ଦୁଃଶାସନ ଧୂତରାଷ୍ଟ୍ର ଯେଉଁମାନେ ଅଛନ୍ତି ଦୁର୍ଯ୍ୟୋଧନ, ଏମାନଙ୍କର ବିନାଶ ହେବ, ଏ ବିଶ୍ୱାସ ଆପଣଙ୍କର ଅଛି? ଆଜ୍ଞା, ସମ୍ପୂର୍ଣ୍ଣ ଭାବେ, ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଆମର ଆଶା ଅଛି କି ସତ୍ୟର ଜୟ ହେବ, ଅସତ୍ୟର କ୍ଷୟ ହେବ। ଯୁଗେ ଯୁଗେ ଅଧର୍ମର ବିନାଶ କରି ଧର୍ମ ସଂସ୍ଥାପନା ଭଗବାନ କରିଛନ୍ତି, ଏଇ ଯୁଗରେ ବି ସେୟା ହେବ। ସେ ଯେତେ ଦୂତରାଷ୍ଟ୍ର ଥାଆନ୍ତୁ ନା କାହିଁକି, ଯେତେ ଦୁର୍ଯ୍ୟୋଧନ କି ଦୁଃଶାସନ ଥାଆନ୍ତୁ ନା କାହିଁକି, ଅସତ୍ୟକୁ ନିପାତ କରି ସତ୍ୟର ଜୟ ନିଶ୍ଚିନ୍ତ ଭାବେ ହେବ, ଆମର ସମ୍ପୂର୍ଣ୍ଣ ଭାବେ ଦୃଢ଼ ଆଶା ଅଛି। ଆଜ୍ଞା ସୌଦାମିନୀ ମ୍ୟାଡ଼ାମ, ଆପଣ ଏ ଶକ୍ତି କେଉଁଠୁ ପାଉଛନ୍ତି? ଅରୁଣ ସାହୁ ପୁଲିସ ଏସ୍ପିଙ୍କ ବିରୋଧରେ ଲଢ଼େଇ କଲେ, ଅରୁଣ ସାହୁଙ୍କ ବିରୋଧରେ ଲଢ଼େଇ କଲେ, ଏତେ ଶକ୍ତି ଆପଣଙ୍କୁ କେଉଁଠୁ ଆସୁଛି? ଆଜ୍ଞା, ଶକ୍ତି ତ କହିବାକୁ ଗଲେ ଆମେ ଛାର, କିନ୍ତୁ ମୋ ଝିଅକୁ ଯେଉଁ ହିସାବରେ ସେ ଯେମିତି ଯେଉଁ ନିର୍ମମ ଭାବେ ହତ୍ୟା କରିଛନ୍ତି, ଯାହା ବି କିଛି କରୁଛନ୍ତି, ସେ କଥା ଭାବିଦେଲେ ହିଁ ଶକ୍ତି ପଳେଇ ଆସୁଛି ଦେହକୁ, ଦେହ ଶୀତେଇ ଯାଉଛି, ଥରି ଯାଉଛି, ସେତେବେଳେ ଏତେ ଏମିତି ମନ ହେଉଛି କି କ'ଣ, ମାନେ ଏତେ ଜୋରରେ ଶକ୍ତି ଆସୁଛି କି ସେମାନଙ୍କୁ ଛାଡ଼ିବିନି, ଏମିତି ଇଚ୍ଛା ହେଉଛି। ସେ ରାକ୍ଷସମାନଙ୍କୁ ବିନାଶ ନକଲେ ତାଙ୍କୁ ଛାଡ଼ିବିନି, ଏ କେସ୍ଟା ଲାଷ୍ଟ ପର୍ଯ୍ୟନ୍ତ ଜୀବନ ଥିଲେ ଯାକ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏଇ ନ୍ୟାୟକୁ ଆମେ ଜୋର କରୁ, ଆମେ ନ୍ୟାୟ ପାଇଁ ଦାବି କରିବୁ, କେବେ ଆମେ ପଛଘୁଞ୍ଚା ଦେବୁନି, ପ୍ରକୃତ ଆସାମୀ କି ଫାଶୀ ନହେଲେ ପର୍ଯ୍ୟନ୍ତ ଆମେ ପଛଘୁଞ୍ଚା ଦେବୁନି। ଓକେ, ଶ୍ରୀଯୁକ୍ତ ଅଭିରାମ ମହାପାତ୍ର, ପୁରା ଘଟଣାରେ ଯେଉଁ ନ୍ୟାୟିକ ପ୍ରକ୍ରିୟା ହେଲା, ଯେଉଁ ଯେଉଁ ତଦନ୍ତ ପ୍ରକ୍ରିୟା ହେଲା, କିଏ ଭିଲେନ୍ ସାଜିଲେ, କିଏ ଖଳନାୟକ ସାଜିଲେ, ଏବଂ ଯେଉଁଥିପାଇଁ ପୁରା ଗୋଟେ ଅଲଗା ରୂପ ଦିଆଯାଇକି ଅଲଗା ମୋଡ଼ ଦିଆଗଲା, ଏବଂ କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ କହୁଛି ତା ଅନୁସାରେ ଆକ୍ସନ ବି ହେଉନି, ଗିରଫଦାରୀ ହେଉନି, ଏବଂ ପୁରା ଘଟଣାରେ କିଏ ଖଳନାୟକ? ଦେଖନ୍ତୁ, 12 ତାରିଖ ଦିନ ଯେଉଁ ଘଟଣା ଘଟିଲା, ସେଠି ଯେଉଁ
ଘଟିଲା ପରେ ଆମେ ତ ନଥିଲୁ ନେଇକି ବେଠିଥିଲୁ ଘରେ, ଆମେ ଯାଇକି ଆଣିକି ପୋଷ୍ଟମର୍ଟମ 13 ତାରିଖ ଦିନ ଦେଖିଲୁ ମେଡିକାଲ, ମେଡିକାଲ କଟକରେ ପହଞ୍ଚିଲେ ରାତି ସାରା ଆମକୁ 12 ତାରିଖ ଦିନ ବୁଲେଇ ବୁଲେ କି ଆଣିଲେ ଆମକୁ ବିଦ୍ୟା ଭାରତୀ, ଯେ କି ସେ ଆମକୁ ଏପର୍ଯ୍ୟନ୍ତ କହିଲା ନାହିଁ କିଛି, ଆମ ପୁଅ କେମିତି ଗଲା ତା ବାପ ମାଆକୁ କହିଲା, ତା ବାପ ମା ଆମକୁ 9:40 ରେ ଫୋନ କଲା ପରେ ଆମେ ଗାଡି ଠିକ କରିକି ଯାଇକି ପହଞ୍ଚିଲୁ, ଆମେ ରାତି ସାରା ଆମକୁ ସେ ବିଦ୍ୟା ଭାରତୀରେ ବାପ ଏ ବରହମପୁର ଯାଉଛୁ, ଏ କଟକ ଆସୁଛୁ, ଏଇରକମ ବୁଲେଇଲା କଟକ ଭୁବନେଶ୍ୱର ଖୋର୍ଦ୍ଧା ପର୍ଯ୍ୟନ୍ତ ଆମେ ବୁଲି ବୁଲିକି ଫେର ଲାଷ୍ଟ ବେଳକୁ ରାତି 2ଟା ବେଳେ ଆମକୁ ସେ ବିଦ୍ୟା ଭାରତୀରେ ବାପ କହୁଛି ଯେ ନା ସେ ବରହମପୁର ଫେରେଇ ଦେଲା। ଏଇ ଯୋଉ ଘଟଣାକୁ ଯୋଉ ଚାପି ଦବା ପାଇଁ ମାନେ ଖସେଇ ଦବା ପାଇଁ ଆପଣଙ୍କୁ କ'ଣ ଲାଗୁଛି, କିଏ ପୁରା ଷଡ଼ଯନ୍ତ୍ର ରଚିଛି, କିଏ ସେ ଷଡ଼ଯନ୍ତ୍ରକାରୀ? ଷଡ଼ଯନ୍ତ୍ରକାରୀ DFO ଯୋଉ ସଂଗ୍ରାମ ବେହେରା, ଏ ବିକ୍ରମ ଆରୁ, ତାର ପୂର୍ବତନ PA, ଏମାନେ ମୋ ପୁଅ ଚନ୍ଦନ କାଠ ଧରୁଥିଲା, ସେ ବିଷୟ ପୋଲିସ କି କ୍ରାଇମବ୍ରାଞ୍ଚ ତଦନ୍ତ କଲାନି, ଯାହା ପାଇଁ ତାକୁ ମାରିଲେ କିମ୍ବା ରାସ୍ତାରୁ ହଟେଇଲେ। ମେନ୍ କାରଣ ହଉଛି ଚନ୍ଦନ କାଠ ଗାଡି ସିଜ୍ କରିଥିଲା ମୋ ପୁଅ, ଆଉ ପ୍ଲାଣ୍ଟେସନ ର କୋଟି କୋଟି ଟଙ୍କା ବିକ୍ରମ ଆରୁକୁ, ତା ପୂର୍ବତନ PA ପ୍ଲସ୍ ଏଇ ଯୋଉ 5T ସଚିବ ବିକେ ପାଣ୍ଡିଆ ଅଛି, ଏମାନେ ସବୁ କୋଟି କୋଟି ଟଙ୍କା ଜଙ୍ଗଲ ପଇସା ଆତ୍ମସାତ କରୁଛନ୍ତି। ଏଇ ରାଗରେ ମୋ ବୋଉକୁ ହାତ କରିକି ବିଦ୍ୟା ଭାରତୀ କି ଏମାନେ ମୋ ପୁଅକୁ ହତ୍ୟା କରିଛନ୍ତି, ଏଟା ତେଳେ ମାତ୍ର ସନ୍ଦେହ ନାହିଁ। ଆଉ ତେଣୁ ଏଇ ହଉଛି ମୁଖ୍ୟମନ୍ତ୍ରୀକି ଆମେ ଜାଣିଲୁ, ଆମ ଗୃହମନ୍ତ୍ରୀ କି, ଆମର ପର୍ଯ୍ୟଟନ ମନ୍ତ୍ରୀ କି, ଜଙ୍ଗଲ ମନ୍ତ୍ରୀ କି, ଆଉ DG କି, ଆଉ କ୍ରାଇମବ୍ରାଞ୍ଚ IDG ସଞ୍ଜୀବ ପଣ୍ଡାକୁ ଦେଲୁ ଯେ ତଦନ୍ତ ଠିକ ହିସାବରେ ହଉନି, ସାମ୍ନା ତଦନ୍ତ କରନ୍ତୁ, ସେ ବି ତଦନ୍ତ କଲେନି। ଗୋଟେ 6 ଫୁଟ ଘରେ ଜଣେ ବୁଡ଼ିକି ମରିଗଲା, ତାର କିଛି ଚିହ୍ନବର୍ଣ୍ଣ ରହିଲା, ସେ ଘଟଣାର ପ୍ରମାଣ ନାହିଁ। ତଦନ୍ତ କେମିତି କରାଗଲା, ତଦନ୍ତ ଜାଣିଶୁଣି ବାଟବଣା କରାଗଲା, ଏଇଥିପାଇଁ ଯେ DFOଙ୍କ ଉପରେ ବିକ୍ରମ କେଶରୀ ଆରୁଖଙ୍କ ଆଶୀର୍ବାଦ ରହିଛି କି? ରୁବି ଭଉଣୀ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏ ଯୋଉ ଦୁର୍ଯ୍ୟୋଧନ, ଏ ଯୋଉ ଦୁଶାସନ, ଏଇଭଳି କ୍ୟାରେକ୍ଟରଙ୍କ ପାଇଁ, ଏଇଭଳି ଲୋକଙ୍କ ପାଇଁ ଆପଣମାନେ ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ଇଏ ଅନୁଭବ ଆପଣଙ୍କର ଆସୁଛି? ସେଇଥିପାଇଁ ପୁଲିସ ତଦନ୍ତ ଠିକ୍ସେ କରୁନି, ଯେହେତୁ ପୀତାମ୍ବର ମଙ୍ଗଲ କିସ୍କୁ ଏମାନେ ସବୁ ପୁଲିସ, ଏମାନେ ସବୁ ହତ୍ୟା ଅଭିଯୁକ୍ତ। ମଙ୍ଗଲ କିସ୍କ ପୀତାମ୍ବର ବେହେଲା ବଲିଆର ସିଂ ବୋଲବାର ମଣିଷ ମାନଙ୍କର ଲାଗି ବୋଲିକରି ଆଜି ଆମେ ନ୍ୟାୟ ନେଇ ମିଲି ପାର୍ବା, ନ୍ୟାୟ ନେଇ ମିଲ୍ବାର ତାଲି ଆଜ ତକ 2 ମାସ 2.5 ମାସ ହେଲାନ, ଆଜି ଆମେ ନ୍ୟାୟ ନେଇ ମିଲି ପାର୍ବାର ବୋଲିକରି ଆମେ ଇତାର ଦ୍ୱାର ସେତାର ଦ୍ୱାର ଯାଇକରି ଥକି ଗଲୁନ। ଆମେ ହାଇକୋର୍ଟରେ ଯାଇକରି ଆଜି ଆମର କେସ୍ କେସ୍ ଫାଇଲ୍ ହେଇଛେ, ଆଜି ଆଜି ପର୍ଯ୍ୟନ୍ତ ପୁରା 2 ମାସର ଉପରେ ଯାଇକରି ଆମର କେସ୍ଟା ଫାଇଲ୍ ହେଇଛେ ହାଇକୋର୍ଟରେ, ଆଉ ଆମର କଥା ବରଗଡ଼ରେ କେହିନି ଜାଗାରେ ଆମର କଥା ଶୁଣିଲେ ନାହିଁ ବୋଲିକରି ଆଜି ଆମେ ହାଇକୋର୍ଟକେ ଯାଇକରି ବାଧ୍ୟ ଯିବା। ଆଉ ସମସ୍ତେ ଯେ କି ପୀତାମ୍ବର ବେହେରା ମଙ୍ଗଳ କିସ୍କ ସେମାନେ ସବୁ କଥାକେ ଲୁକେ ଚାପି ଦେବାର ଚେଷ୍ଟା କରୁଛନ୍, ଆଜି ଆମେ ଦଲିତ ବୋଲିକରି ଏମାନେ କେତେ ଦିନ ଲଢ଼ିବେ ବୋଲିକରି ସେ ଜିନିଷଟା ସେମାନେ ଭାବିକରି ଚୁପ୍ ଚୁପ୍ ହେଇଯିବେ ବୋଲିକରି, ଆଜି ନାହିଁ ତ କାଲି ସେମାନେ ସେ ଜିନିଷଟା ଭାବିକରି ଆମକେ ଦବେଇ ଦେବାର ଚେଷ୍ଟା କରୁଛନ୍। ବରଗଡ଼ SP କ'ଣ କହୁଛନ୍ତି ରାହୁଲ ଜୈନ? ବରଗଡ଼ SP ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ SP ଅଫିସର ଆଗାଡ଼େ, ସେମାନେ କହିଲେ 15 ଦିନ ଟାଇମ୍ ଦିଅ, କହିଲେ 15 ଦିନ, 2 ତାରିଖ ପଳେଇ ଗଲା, ଆଜି 7 ତାରିଖଟା ଆସିଗଲାନ, ସେମାନେ କିଛି କରବା ନେଇଥିଲେ ତାଙ୍କର ଆଡ଼ୁ। ସେମାନେ କହିଥିଲେ କି ଯେତେ 7ଟା ପୁଲିସ ଥିଲା, 7ଟି ପୁଲିସର ଉପରେ କାଣା କାଣା ଆକ୍ସନ୍ ନେଇଛନ୍, କାଣା କାଣା ତାଙ୍କର ଲାଗି କରାଯାଇଛେ ବୋଲିକରି ସେମାନେ ଆମକେ କହେମି ବୋଇଲେ, ଆଜି 7 ତାରିଖ ଆସିଲାନ, ଡେଟ୍ ବଢ଼ିଗଲାନ, ବାକି ସେମାନଙ୍କର ଆଡ଼ୁ କିଛି ରେସ୍ପନ୍ସ ନାଇଁ ଆସବାର ତାଲି। ଓକେ, ସିକ୍ତ ନାରୀ ନାୟକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ଏମିତି ଦୁର୍ଯ୍ୟୋଧନ ଦୁଶାସନ ମାନେ ଅଛନ୍ତି, ତାହେଲେ ଏମାନଙ୍କୁ କେମିତି ନ୍ୟାୟ ମିଳିବ? ଯଦି ସରକାର ଧୃତରାଷ୍ଟ୍ର ସାଜିବେ, ତାହେଲେ ଏଇ ପୀଡ଼ିତ ପରିବାରମାନଙ୍କୁ କେମିତି ନ୍ୟାୟ ମିଳିବ? ଆଜ୍ଞା, ଦେଖନ୍ତୁ, ଯେମିତି ଦୁର୍ଯ୍ୟୋଧନ ଧୂତ ଆଉ ଦୁଶାସନ ସେମାନେ ତାଙ୍କର ଅହଂକାର ଗର୍ବରେ ଆଜି ମାତା ଦ୍ରୌପଦୀଙ୍କ ଉପରେ ଯେପରି ଅତ୍ୟାଚାର କଲେ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତାଙ୍କର ଦଣ୍ଡ ବି ପାଇଲେ ଏବଂ ଧର୍ମର ବିଜୟ ହେଲା। ଏବେ ବର୍ତ୍ତମାନ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସଂଖ୍ୟାର ଅହଂକାରରେ, ନିର୍ବାଚନ ଜିତି ଯାଉଥିବାର ଅହଂକାରରେ, ଯେଉଁ ଅହଂକାର ବଳରେ ଆଜି ଏଭଳି ଘଟଣା ଘଟେ ଘଟୁଛି, ଯେଉଁଟାକି ପୋଲିସକୁ ତାଙ୍କ ହାତ ବାରିଶ ସାଇଛନ୍ତି, ମନ୍ତ୍ରୀମାନେ ଯାହା ଦୁର୍ଯ୍ୟୋଧନ ଦୁଶାସନ ଭଳି ଯାହା ଅତ୍ୟାଚାର କଲେ ବି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତ ଏ ନିଶ୍ଚିତ ଭାବରେ ଇଏ ଓଡ଼ିଶାର 4.5 କୋଟି ଜନତା ଜାଣିସାରିଛନ୍ତି ଯେ ଆଜି ଯେଉଁ ବିଜୁ ଜନତା ଦଳ ମହିଳାଙ୍କ ବଳ, ମାଆଙ୍କୁ ସମ୍ମାନ କଥା କହୁଛି, ଆଜି ମାଆ ଭଉଣୀମାନେ କିଭଳି ଭାବରେ ଆଜି ଅଛନ୍ତି, ତାଙ୍କର କଷ୍ଟରେ ଅଛନ୍ତି ଏବଂ ତାଙ୍କର ଦୁଃଖକୁ ଶୁଣୁନାହାନ୍ତି, ଇଏ 4.5 କୋଟି ଲୋକ ଜାଣିବେ। ଏବଂ ନିଶ୍ଚିତ ଭାବରେ ଯେଉଁଟା ଆମର କହୁଥିଲେ ମ୍ୟାଡ଼ାମ କହୁଥିଲେ ଯେ ଧର୍ମର ବିଜୟ ହେବ, ଆଜି ଏମାନେ ଯେତେ ଅହଙ୍କାର, ଯେଉଁ ତାଙ୍କର ସଂଖ୍ୟାର ଅହଙ୍କାର, ନିର୍ବାଚନ ଜିତିଯିବାର ଯେଉଁ ଅହଙ୍କାର ରହୁଛି ଏବଂ ଏପରି ଅତ୍ୟାଚାର କରୁଛନ୍ତି, ଅନ୍ୟାୟ କରୁଛନ୍ତି,
ताकु निश्चित भाव परिवर्तन हेबो एवं धर्म जय हेबो एवं समस्ते न्याय पाइबे। बीजेपी ए पीड़ित परिवार सहित अछि एमानकु न्याय रे लड़ै रे बीजेपी अछि एमानक सहित आमे ओडिशा रे आमकु विरोधी दल रे दायित्व दैछंती आमे पूरापूरी भाव रे समस्त पीड़ित परिवार संगे आम रही लड़ई करुचु। आज देखु ये एते घटना आम परिपाई भी परिपाई भी किभली भाव के आंदोलन करूँ सरकार शुणिलानी धृतराष्ट्र भाया बसी रही। आज ममिता घटन आज आम छदिन धरिकी विधानसभा बंद है किंतु धृतराष्ट्र बस बाचस्पति भी कहीं बुझुना कि सरकार कहीं शुणुना किंतु आम आम निश्चित भाव लड़े जारी रखू आम आम न्याय पाइबापी जिते पीड़िता अच्छा ममिता को न्याय समस्त को न्याय आमर जो लड़े जारी रही आगामी दिन जारी रोक। ओके सदामी मैडम क्विकली आप रिएक्शन नाप चाहिए लड़े लड़े आप लड़े से शक्ति अच्छी आप शेष पर्यटन लड़े लड़े परिपाई आज्ञा संपूर्ण भाव मुझे प्रस्तुत मो झी को न्याय नदे पर्यटन न मिले पर्यटन मो लड़े भी विच्युत होना आज्ञा सारा सबूार सब जनसाधारण ये विनती करूँ जमी आम साथ आसते एवं भी ठीक सेमती आम साथ दिं आम झील को आज्ञा न्याय द्वारा आमको साय करूँ ए धृतराष्ट्र शासन को बंद करूँ आ कौरव मान ये बढ़ी जाइंस कौरव वंश निपात हो प्रकृत सत्य को उन्मोचन करूँ आज्ञा। ओके सत्य उन्मोचन हो राज्यवासी आपंगे अच्छा अभिराम बाबू आप शेष रियाक्शन आपाई चाहिए ए दुशासन दुर्योधन माने अच्छा विरोध में आप लड़े लड़ापी तैयार अच्छा शेष पर्यंत लड़े जारी रही शुणु गोटे बापता पुओ को जन्म कर 32 वर्ष पुओ जिते चली जाए क्लास वन अफिसर तेणु बापर कि अवस्था से कथा सरकार चिंता कले कि पुलिस कि क्राइम ब्रांच कहीं चिंता कले मो पु जिते चली गला मुझे कौन पर बची मुझे जीवन थी पर्यटन लड़मी हाईकोर्टर जी हाईकोर्टर द्वारस्थ होगापर ये 4-10 आम हाईकोर्टर दाखल करूँ दीर्घ 4 मास चली गला पुलिस क्राइम ब्रांच कहीं आम कथ शुणिले आम बाध्य हाईकोर्टर सीबीआई इनक्वारी कलु 4-10 8-10 आम जो एडीजी संदीप पंडा क्राइम ब्रांच से सतोट पुलिस अफिसर से यहाँ को दुर्घटना कहीकि चार्जसीट देदेले किंतु मुझे अनुरोध करी तदंत आज्ञा ठीक करूँ मूलर ये विद्याभारती मनमोहन कुमार संग्राम बेहरा तीन जन ना 302-120 भी दफा लगे से आरेस्ट की पचरा कलानि 81 जन साक्षी आने 333 पृष्ठार चार्जसीट देने यहाँ गोटे फास्ट नुह कौन गोटे बढ़िया धला हाथी बेल तक मोर हस्बैंड के गोविंद कुमार के न्याय ना मिलवार तक जिते बेल तक मुझे न्याय लड़े लड़ूमी न्याय ना मिलवार तक मुझे बेले भी पूरा हटवार चेष्टा भी कहनी किमत रे भी कहनी जे भी जाना कले भी किमत रे भी नहीं हटे बाकी न्याय मिलवार तक लड़ूमी न। ओके न्याय मिलवा पर्यंत लड़े करी बहुत बहुत धन्यवाद आम सहित जोड़ी थे बीजेपी विधायक सीता नावरी नायक सौम्यों बापा सुक्त अभिराम महापात्र परीर माँ सदामिनी मैडम एवं गोविंद पत्नी रवि कुंभार एम को साल्यूट यहीपाई जे एमाने लड़े जारी रखिंट गोटे सिस्टम एगेन्स्ट जो सो कॉल्ड दुशासन दुर्योधन एम विरोध में गोटे क्षमता विरोध में लड़े लड़ेवं सहित अर्गस अच्छी जो बड़ प्रसंग जे सरकार धृतराष्ट्र साजिंट कि सेथिपाई एमानक विरोध रे एक्शन होनी सेथिपाई पुलिस चुप रहुची एवं ए धृतराष्ट्र दुशासन मानक बदनाम सत्वे सरकार एमानक सुरक्षा दौंती घंट गोड़ौंती एमाने गेल्हा पुओ साजिछंती एवं ए जो डीएसडी एमानक सुरक्षा रे सरकार एवं सेथिपाई जो टॉपिक थिला जे दुर्योधन दुशासन आउ तांक सुरक्षा रे धृतराष्ट्र सरकार ए बड़ा प्रसंग थिला आजर रोकटोक रे समस्या सहिछि रोकटोक एट रखुची जय जगन्नाथ।